ଜୟ ଶ୍ରୀ କୃଷ୍ଣ ସାଙ୍ଗମାନେ। ଭିଡ଼ିଓରୁ ଆପଣମାନେ ଜାଣିସାରିବେଣି ଲାଡୁଲ ସହିତ କ'ଣ ହେଇଛି। ହଁ ଆଜ୍ଞା, ସବୁଦିନ ପରି ସକାଳୁ ସକାଳୁ ପୂଜା ସାରି ଆମେ ମା ପିଲା ବାପା ବାହାରି ପଡ଼ିଥିଲୁ ପାଖରେ ଥିବା ମା ଚଣ୍ଡୀଦେବୀଙ୍କ ମନ୍ଦିରକୁ। କାରଣଟା କ'ଣ ଆପଣମାନେ ଜାଣିସାରିବେଣି। ମାନସିକ ଥିଲା ଝିଅ ହେଲେ ମାଆଙ୍କ ପାଖରେ ଚୁଟି ପକାଇବୁ। ଝିଅ ତ ହେଲାନି, ହେଲେ ମାଆଙ୍କ ଆଶୀର୍ବାଦରୁ ପୁଅଟିଏ ହେଇଛି, ତେଣୁ ଚୁଟି ପକାଇବାକୁ ଆସିଥିଲୁ। ଆଜି ଥିଲା ପବିତ୍ର ବାରୁଣୀ ସ୍ନାନ। ଭିଡ଼ିଓରେ ଯେଉଁ ନଦୀ ଦେଖୁଛନ୍ତି, ସେଠି ତିନୋଟି ନଈ ମିଶିଛି, ବ୍ରାହ୍ମଣୀ, ବିରୂପା ଆଉ କେଲୁଆ ନଦୀ। ଏହି ଦିନରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ପାପ କ୍ଷୟ ହୁଏ ବୋଲି ଆଉ ପୁଣ୍ୟ ଲାଭ ହୁଏ ବୋଲି କଥା ଅଛି। ଏହି ଦିନରେ ବହୁ ସଂଖ୍ୟାରେ ଲୋକମାନେ ବୁଡ଼ ଦିଅନ୍ତି। ଛାଡ଼ନ୍ତୁ, ବାରୁଣୀ ସ୍ନାନ ବିଷୟରେ ଆଲୋଚନା ବେଶୀ ହେଇଗଲା। ଆମେ ଆସି ବାରିକ ମଉସାଙ୍କୁ ଡାକି ଦେଇଥିଲୁ। ପ୍ରଥମେ ବାରିକ ମଉସା ଲାଡୁଲକୁ ନିଜେ ଧରି ମୁଣ୍ଡନ କାମଟି ଆରମ୍ଭ କରିଦେଇଥିଲେ। କାନ୍ଦିବାରୁ ମୋତେ ଦେଇଦେଲେ। ଦେଖୁନାହାନ୍ତି, କେତେ ଶାନ୍ତ ପିଲା ଭଳି ଦେଖେଇଛି। ଘରୁ ଆସିଲା ବେଳେ ବହୁତ ଡର ଥିଲା, କାଳେ ଦେଖେଇବ କି ନାହିଁ। ତାର ଚୁଟି ପକାଇବା ପରେ ବାବୁର ଚୁଟି କାଟିବା ଆରମ୍ଭ ହେଇଥିଲା। ଏତେ ଜୋରରେ କାନ୍ଦିଲା ଯେ ବାରିକ ମଉସାଙ୍କ ମୁଣ୍ଡ ଖରାପ କରିଦେଲା ଆଉ ବାରିକ ମଉସା ତିନୋଟି ଜାଗାରେ କଟ୍ ଲଗେଇଦେଲେ। ତାପରେ ସ୍ୱାମୀ ନଈରେ ଚୁଟି ପକାଇ ବୁଡ଼ ଦେଇ ଆସିଗଲେ। ସେଠି ହରିନାମ ସଂକୀର୍ତ୍ତନ ହେଉଥିଲା। ସେଠି ଦର୍ଶନ କରି ସିଧା ଚାଲିଗଲୁ ମାଆଙ୍କ ଦର୍ଶନ କରିବାକୁ। ବାରୁଣୀ ସ୍ନାନ ପରେ ସେଠି ବସିଥିବା ଅସହାୟ ଲୋକମାନଙ୍କୁ ଦାନ କଲେ ପୁଣ୍ୟ ଲାଭ ହୁଏ। ଭୁଲରେ ତାକୁ ରେକର୍ଡ଼ କରିପାରିନଥିଲି। ତାପରେ ନଈକୂଳରୁ ଚାଲିଗଲୁ ମାଆଙ୍କ ମନ୍ଦିରକୁ। ମାଆଙ୍କ ପାଖରେ ଲାଡୁଲକୁ ଗଡ଼େଇ ଦେଇ ଭୋଗରାଗ କରି ସେଠୁ ଫେରି ଆସିଥିଲୁ। ଏଠି ବାରୁଣୀରେ ବଡ଼ ମେଳା ପଡ଼େ। ମେଳାର ଭିଡ଼ିଓ ଆଉ ଗୋଟେ ବ୍ଲଗ୍ରେ ଆଣିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଶ୍ରୀକୃଷ୍ଣ।